ମନ ଦୁଃଖ ବସିଛୁ ତ କଣ ହେଇଛି ଭାଇ? 12ଟା ହେଇଛି। କଣ ହେଇଛି ତୋର କହୁନୁ? ଏରେ ମନ ଦୁଃଖ କରି ବସିଛୁ। କଣ ସେ ମାଷ୍ଟରକୁ ମୁଁ ହାଣିଦେମି ଦିମାଗ ଗରମ କରିଦେମି। କଣ ନ ହେଇଛି ତୁ? ମାଷ୍ଟର ବି ତୋର କଣଟା ଭୁଲ କଲା କି? ତୁ ମାଷ୍ଟର ହେଇଛୁ, ଭଲ ବିଦ୍ୟା କଥା ଭଲ କଥା ଶିଖିବା ହଉ କଥା। ତୋର କଣଟା ଭୁଲ ଶିଖେଇଲା କି ତତେ ସିଏ? କହିଲା ମା ବାପାକୁ କେବେ ନଇବାକୁ ଦବନି। ହଁ ସେ ମାଷ୍ଟର ତ ଠିକ କଥା କହିଲା। କଥାଟା ଶୁଣ। କହିଲା ମା ବାପା ନଇତେ ଦବନି। ମୁଁ ଘରକୁ ଗଲି, ହଉ ବାପା ବସିକି ମୋବାଇଲ ଦେଖୁଛନ୍ତି। ବାପା ହଉ ଏର ନଇଛନ୍ତି। ହଉ ମୁଁ ଗଲି ଗୋଟେ ବାଁସ ଆଣିଲି, ମୋ ସାନ ଭାଇ ମୁଁ ବାନ୍ଧି ଦେଲେ ଧରିକି, ମାନେ ପୁରା ଷ୍ଟ୍ରେଟ ହେଲା, ଜାଣିପାରୁଛ ସିଧା ହେଇଗଲା। ହଉ ବାସ୍। ତାପରେ ବାପା ଠେଙ୍ଗା ଦିନି ଗୁଡେଇଲେ, ବୋଉ ପନିକି ଛାଟିଲା। କଣ ପାଇଁ? ମାନେ ଅଲଗା ପ୍ରକାର କହନି, ଗାଁ ସାରା ମୁଁ ଦିନ ସାରା ବୁଲୁଛି, କାଲି କାରୁ ଘର ଯାଇନି। ମୋ ଭାଇ ଆଜି ମତେ ଲୁଗା ଡ୍ରେସ ଦେଇଛି, ପିନ୍ଧିକି ବସିଥିବେ। ସେ ମାଷ୍ଟର ଏବେ କଣ କରୁଛି? ସେ ମାଷ୍ଟର ନ ହେଲା ଯାଏ ମୁଁ ଖାଇବିନି କିଛି। କଣ କହି ମାଷ୍ଟର ଆଜି ଉଠେଇ ନେବା? ହଁ ରାତିରେ ଉଠେଇବା। ତ ଅଧିକା ଗରମ ଖାଉଛି। ଭାଇ ବୁଝାଲି ରେଡି କରୁଛୁ? ରେଡି କରିଛି। ଖଣ୍ଡା ହାଣି ତ ହବ। ଖଣ୍ଡେ ରାନ୍ଧତେ ପଡିବ। ହଁ ଛାଡିଆନି। ଭାଇ ତୁ ଭାଇ କି ଟେନସନ ନେନା କିଛି, ତୋର ପ୍ରୋବ୍ଲେମ ଟା ହେଇଛି, ମୁଁ ଆଜି ତତେ ସଲ୍ୟୁସନ କରିଦେବି। ତୁ ବାଳରୁ ଆଣି ତାଳରେ ଖେଚି ଦବୁ। ମୁଁ ଅଛି। ତୁ ତ ହଁ ପେଲିଦେମି। ଭାଇ ତୁ ଟେନସନ ନେ, ମାଷ୍ଟର ଆଜି ଉଠେଇଦବା ପୁରା। ଭାଇ କୋଉଠି ଅଛି? ଆମ ମାଷ୍ଟର ଉଠେଇଦବା। ତଳେ ଅଛି। ତ ତଳେ ଅଛି।